ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଆନ୍ତକୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀ ମହାପ୍ରଭୁଙ୍କର ନବକଳ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା ଏବଂ ଜାଣିବା ଯେ ମହାପ୍ରଭୁଙ୍କର ନବକଳେବର କାହିଁକି ହୋଇଥାଏ। ଚାଲନ୍ତୁ, ସେହି ବିଷୟରେ ଆମେ କିଛି ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଦାରୁ ନିର୍ମିତ ହୋଇଥିବାରୁ ଏହାର ପରିବର୍ତ୍ତନ ପୂର୍ବକ ନବକଳେବରରେ ଏକାନ୍ତ ଆବଶ୍ୟକ ହୋଇଥାଏ। କାରଣ ଶିଳ୍ପଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ମଣି ବିଗ୍ରହର ପରମାୟୁ 10,000 ବର୍ଷ ହୋଇଥାଏ ଏବଂ ଧାତୁ ବିଗ୍ରହର ସ୍ଥାୟିତ୍ୱ 1000 ବର୍ଷ ହୋଇଥାଏ ଏବଂ ଦାରୁ ବିଗ୍ରହର ପରମାୟୁ 12 ବର୍ଷ ଓ ଚିତ୍ରପଟର ଆୟୁ 1 ବର୍ଷ ଏବଂ ମୃଣ୍ମୟୀ ବିଗ୍ରହର ମାତ୍ର 1 ମାସ ଅଟେ। ତେଣୁ ଜଗନ୍ନାଥଙ୍କର ବିଗ୍ରହ ଦାରୁ ନିର୍ମିତ ହୋଇଥିବାରୁ ଏହାର ଏହି ବିଗ୍ରହମାନଙ୍କର ପରମାୟୁ ଶାସ୍ତ୍ର ଓ ପରମ୍ପରା ଅନୁସାରେ ଆମର 12 ବର୍ଷ ହୋଇଥାଏ। ତେଣୁ 12 ବର୍ଷରେ ମହାପ୍ରଭୁଙ୍କର ମଧ୍ୟ ବିଗ୍ରହରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏହି ପରିବର୍ତ୍ତନକୁ ଆମେ ନବକଳେବର କହିଥାଉ, ଯୋଉଟାକି ମହାପ୍ରଭୁଙ୍କର 12 ବର୍ଷରେ ଥରେ ପରିବର୍ତ୍ତନରେ ତାଙ୍କର ଦେଖାଯାଇଥାଏ।